ଦୋକନା ଗ୍ରାମ ପଞ୍ଚାୟତ କେଶର। ଆଜି ଗୋଟେ ସମ୍ବେଦନଶୀଳ ଘଟଣା ଥାନା ସାମ୍ନାରେ ଗୋଟେ ଧାରଣା ଦେଇଥିଲା ସେ କଣ ବାସ୍ତବରେ ଏହା ଏକ ଦୁଃଖଦ ଘଟଣା। କାରଣ ଗୋଟେ ନିରୀହ ପିଲା ଆଜି ଥାନାରେ 2 ଦିନ ହେଲା ବସିଛି। ଇଏ ସରକାର, ଏଇଭଳି ସରକାର ଦୋଷୀ ଦଣ୍ଡ ପାଉନି, ନିର୍ଦ୍ଦୋଷୀକୁ ଦୋଷୀ ସଜେଇ ଦଉଛି। ବିଗତ 25 ବର୍ଷରେ କେବେ ହେଲେ ଏଭଳି କେବେ କଥା ହେଇନଥିଲା। ଏ ନୂଆ ସରକାର ଆସିଲା ପରେ ଏଇଭଳି ପ୍ରଶାସନକୁ କାବୁ କରି ନେଇଛି, ହାତ ମିଶେଇ ତାର ଜୁଲୁମ ଜାରି ରଖିଛି। ଏ ସରକାର ହଉଛି ଏଇଭଳି ସରକାର। ତେଣୁ ଆମେ ଆଜି ଏଠି ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁ, ଯଦି ଏ କଥାର ନ୍ୟାୟ ନ ମିଳେ, ଆଜି ତ ଦେଖିଲେ ପାଖ ପଡ଼ୋଶୀ ପଞ୍ଚାୟତର 8-10ଟି ପଞ୍ଚାୟତର ଆସିଥିଲେ, କାଲି କଣାସ ବ୍ଲକର ହଜାର ଲୋକ ଏଠି ଆସିକି ଆହୁରି ଧାରଣା ଦେବେ। କାରଣ ଯଦି ନ୍ୟାୟ ନ ମିଳେ, ଦୋଷୀ ନିର୍ଦ୍ଦୋଷ ଦଣ୍ଡ ପାଇବ, ଦୋଷୀ ଖଲାସ ହେଇପାରିବନି। ତାହେଲେ ନିଶ୍ଚୟ ଏଠି କାଲି ପ୍ରତିବାଦ ଆରମ୍ଭ ହବ। ଇଏ ଆଜିଠୁ ଜଣେ ଆରମ୍ଭ ମାତ୍ର। ଏଇଟା ପ୍ରକୃତରେ ଆପଣ ଯାହା ଦେଖିଲେ ଏ ଟ୍ରେଲର ସଦୃଶ। ଗୋଟେ କଥା, ପୂର୍ବ ସରକାର ଯୋଉ କାର୍ଯ୍ୟକଳାପ ଥିଲା ଏ ଉପରେ ନ୍ୟାୟ ବ୍ୟବସ୍ଥା ଉପରେ, ନୂଆ ସରକାରର କଣ ଆପଣ ଭାବୁଛନ୍ତି, କଣ ଦେଖୁଛନ୍ତି? ନୂଆ ସରକାର ତ ଆପଣ ଜାଣିଛନ୍ତି, ଏ ସରକାର ନାହିଁ ନାହିଁର ସରକାର। ଏ ସରକାର ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛି। ଇଏ ପ୍ରତାରଣାର ସରକାର। ଇଏ ପ୍ରତିଶ୍ରୁତି କେବେ ପାଳନ କରେନି। ଏ ସରକାର ଆଜି ଆଇନକୁ କାବୁ କରି ନେଇଛି ଏବଂ ତାର ପ୍ରତ୍ୟେକ ଜିନିଷ ଜୁଲୁମ ଚଲଉଛି। ଯାହା ବାସ୍ତବରେ କହିଥିଲା ତାହା ସେ କରିନାହିଁ। ନିର୍ବାଚନୀ ଇସ୍ତାହାରରେ ଆପଣ ଜାଣିଥିବେ, ଅନେକ ଭେଳିକି ଦେଖେଇ ଲୋକଙ୍କଠୁ ଭୋଟ କିଣି ନେଲା। ଏବେ ଆଇନକୁ ହାତକୁ ମୁଠାକୁ ନେଇ ସାରିଲାଣି। ତେଣୁ ଏ ସରକାର ବହୁତ ମାରଣାତ୍ମକ ସରକାର। ଇଏ ଜନବିରୋଧୀ ସରକାର। ये सरकार कुठारघातर सरकार। पुलिस प्रशासन बर्तमान भी विजय सरकार निश्चित कथा। ये तो आपण मैंने निजे देखुंट, फलक भांगी पिला किए तार एफआईआर रे ना नहीं, एफआईआर रे तार ना दर्ज करा जाए नहीं, किंतु ताको अन्याय से लोकटी राति अधे शोता जबरदस्ती उठे नहीं आसुची। ता माने कौन, ये सरकार से प्रशासन उपर प्रेसर पकाउची, तमे एई भली कार्य कर। तेणु ये सरकार हूँ ये टाइप। तेणु प्रशासन को से काबू करी नहीं, प्रशासन को धूली चटई पाद चटेवा व्यवस्था करुच्ची। आगु आपन प्रयास कौन रहिबो? एभली जदि कार्यक्रम निरीह लोक माने बळी पड़ी जिवे, एफआईआर हबो, दर्ज हबो, केस हबो, एफआईआर से विषय आपन निश्चित भाव जन विरोधी कथा कले ये जन आंदोलन तेजिब। आगामी दिन में आज देखिले 100 लोक 500 लोक, काली देखिए 5000 ରୁ 50,000 लोक रुंड हे। खाली गड़ीसा कथा नुहे, प्रत्येक जगार एमती आंदोलन हम आम छाड़बूनि। कारण जन विरोधी कार्य कले आम सहयोग करें, साधारण जनता के सहयोग करें। ये आगामी दिन में आम लड़ाई हम छाड़बूनि।